ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ଡାକ୍ତର ମହେଶ ପ୍ରସାଦ ରାଉତ, ଜଣେ ବରିଷ୍ଠ ସ୍ତ୍ରୀରୋଗ ଏବଂ ପ୍ରସବ ତତ୍ତ୍ୱ ବିଭାଗ ବିଶେଷଜ୍ଞ। ଦୀର୍ଘ 35 ବର୍ଷ କାଳ ସ୍ତ୍ରୀରୋଗମାନଙ୍କର ଚିକିତ୍ସା ସହିତ ନିଃସନ୍ତାନ ଦମ୍ପତିମାନଙ୍କର ମୁଁ ଚିକିତ୍ସା କରିଆସୁଅଛି। ବର୍ତ୍ତମାନ ମୁଁ ଏମ୍ପ୍ରିମିସ୍ ଆଇଭିଏଫ୍ ସେଣ୍ଟର, ଜୟଦେବ ବିହାର, ଭୁବନେଶ୍ୱରଠାରେ ବରିଷ୍ଠ ପ୍ରଜନନ ବିଶେଷଜ୍ଞ ହିସାବରେ କର୍ତ୍ତବ୍ୟରତ। ଆପଣମାନେ ଜାଣନ୍ତି, ବିବାହର ଏକ ବର୍ଷ ମଧ୍ୟରେ ଯେଉଁମାନେ ସନ୍ତାନ ସମ୍ଭବ ହେଇପାରିନାହାନ୍ତି, ସେମାନଙ୍କୁ ଆମେ ନିଃସନ୍ତାନତା ବୋଲି କହୁଛୁ। ସେମାନଙ୍କର କାରଣ ଅନେକ ରହିଛି, କିଛିଟା ପୁରୁଷମାନଙ୍କର ଏବଂ କିଛିଟା ସ୍ତ୍ରୀ ଲୋକମାନଙ୍କର। ଯେଉଁ ପୁରୁଷମାନଙ୍କର ଧାତୁ ପତଳା ଅଛି କିମ୍ବା ଧାତୁରେ ଶୁକ୍ରାଣୁ ନାହିଁ, ସେମିତି ସ୍ତ୍ରୀ ଲୋକମାନଙ୍କର ହର୍ମୋନାଲ ଇମ୍ବାଲାନ୍ସ ହେଉଛି, ପିସିଓଡି ଅଛି, ଏଣ୍ଡୋମେଟ୍ରୋସିସ୍ ଅଛି, ବାରମ୍ବାର ଆଇୟୁ ଆଇଭିଏଫ୍ ଫେଲିଓର କରିକିରି ସେମାନେ ମଧ୍ୟ ସକ୍ସେସ୍ ହେଇପାରୁନାହାନ୍ତି, ସେଇମାନଙ୍କ ପାଇଁ ଆସନ୍ତା ଡିସେମ୍ବର ମାସ 17 ତାରିଖ ବୁଧବାର ଦିନ ଅଗାଧୁ କମଳା ହସ୍ପିଟାଲ, ନିୟର ମା ମଙ୍ଗଳା ମନ୍ଦିର, କାକଟପୁର ଠାରେ ମୁଁ ଆସୁଅଛି। ନିଃସନ୍ତାନ ଦମ୍ପତିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସି ମୋର ପରାମର୍ଶ ଗ୍ରହଣ କରି ଅତ୍ୟାଧୁନିକ ପଦ୍ଧତି ବିଷୟରେ ଜାଣି ଏବଂ ସନ୍ତାନ ସମ୍ଭବ ହେବା ସଙ୍ଗେ ସଙ୍ଗେ ସୁଖୀ ଦାମ୍ପତ୍ୟ ଜୀବନ ବିତାଇବା ପାଇଁ ମୁଁ ଅନୁରୋଧ କରୁଅଛି। ଧନ୍ୟବାଦ।